ନୂଆବର୍ଷରେ ଚାଷୀଙ୍କ ଆକାଉଣ୍ଟକୁ 4000 ଲେଖାଏଁ ଟ୍ରାନ୍ସଫର କରିବେ ପିଏମ୍ ମୋଦି। ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ଉପହାର ଦେବାକୁ ଯାଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧିର 10ମ କିସ୍ତିର ତାରିଖ ସରକାର ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ହିତାଧିକାରୀମାନଙ୍କୁ ବାର୍ତ୍ତା ମାଧ୍ୟମରେ ସୂଚନା ଦିଆଯାଇଛି। ବାର୍ତ୍ତା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ଜାନୁଆରୀ 1ରେ ମଧ୍ୟାହ୍ନ 12ଟା ସମୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କିସ୍ତି ମୁକ୍ତ କରିବେ। ଏହା ସହିତ ବାର୍ତ୍ତାରେ ଏହା ମଧ୍ୟ କୁହାଯାଇଛି ଯେ ଏହି ଦିନ ପିଏମ୍ ମୋଦି କୃଷକ ଉତ୍ପାଦନକାରୀ ସଂସ୍ଥାକୁ ଇକ୍ୱିଟି ଅନୁଦାନ ମଧ୍ୟ ପ୍ରଦାନ କରିବେ। ଇ କେୱାଇସି ବିନା ଟଙ୍କା ଉପଲବ୍ଧ ହେବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ କୃଷକମାନେ ଇ କେୱାଇସି ସମ୍ପୂର୍ଣ୍ଣ କରିବା ପରେ 10ମ କିସ୍ତି ଟଙ୍କା ପାଇବେ। ଏହି ଯୋଜନାରେ ଏହି ପ୍ରକ୍ରିୟା ଶେଷ କରିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ଅନ୍ୟ ଅର୍ଥରେ, ଯଦି ଆପଣ ଇ କେୱାଇସି ନ କରନ୍ତି, ତେବେ ଆପଣଙ୍କର 10ମ କିସ୍ତି ଅଟକି ଯାଇପାରେ। ଇ କେୱାଇସିର ପ୍ରକ୍ରିୟା କ'ଣ ଜାଣନ୍ତୁ। ତ ଏଥିପାଇଁ ଆପଣ ସର୍ବପ୍ରଥମେ pmkisan.gov.in ପୋର୍ଟାଲକୁ ଯାଆନ୍ତୁ। ଡାହାଣ ପାର୍ଶ୍ୱରେ ଅନେକ ପ୍ରକାର ଟ୍ୟାବ୍ ଦେଖାଯିବ। ତାରି ମଧ୍ୟରେ ଇ କେୱାଇସି ଲେଖା ପାଇବେ। ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ପଚରା ଯାଇଥିବା ବିବରଣୀ ଗୁଡ଼ିକ ପୂରଣ କରନ୍ତୁ। ଇ କେୱାଇସି ପ୍ରକ୍ରିୟା ସମାପ୍ତ ହେବ। କେଉଁ ଚାଷୀଙ୍କୁ 4000 ଟଙ୍କା ମିଳିବ? ଆପଣମାନଙ୍କୁ କହି ରଖୁଛୁ ଯେ ଯେଉଁ କୃଷକମାନେ ନବମ କିସ୍ତିର ଲାଭ ପାଇନାହାନ୍ତି, ତେବେ ଦୁଇଟି କିସ୍ତିର ଟଙ୍କା ସେହି ଲୋକଙ୍କ ଆକାଉଣ୍ଟରେ ଏକାଠି ହେବ। ଅର୍ଥାତ୍ 4000 ଟଙ୍କା ସେମାନଙ୍କ ଆକାଉଣ୍ଟରେ ସ୍ଥାନାନ୍ତର ହେବ। କିନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଏହି ସୁବିଧା କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ସେପ୍ଟେମ୍ବର 30 ପୂର୍ବରୁ ପଞ୍ଜୀକୃତ ହୋଇଥିଲେ। ଏହି ତାଲିକାରେ ଆପଣଙ୍କର ନାମ ଅଛି କି ନାହିଁ କିଭଳି ଯାଞ୍ଚ କରିବେ? ତ ଏଥିପାଇଁ ସର୍ବପ୍ରଥମେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ମୂଳ ପୃଷ୍ଠାରେ ଆପଣ ଫାର୍ମର୍ସ କର୍ଣ୍ଣର ବିକଳ୍ପ ଦେଖିବେ। ତାପରେ ହିତାଧିକାରୀ ତାଲିକା ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତାପରେ ଡ୍ରପ୍ ଡାଉନ୍ ତାଲିକାରୁ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଓ ଗାଁ ଚୟନ କରନ୍ତୁ। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସମ୍ପୂର୍ଣ୍ଣ ତାଲିକା ଆସିବ। ଏଥିରେ ଆପଣ ନିଜର ନାମ ଦେଖିପାରିବେ।